ଲୋକମାନେ ଏତେ ମୂର୍ଖ କ'ଣ କିରେ ଔଷଧ ନ ଖାଇକି ଗୁଣିଗାରେଡ଼ି ଉପରେ ଏତେ ବିଶ୍ୱାସ କରୁଛନ୍ତି? ସାର୍ ଆଗେ ଏଠି ହସ୍ପିଟାଲ ନଥିଲା, ଏ ଗୁଣିଗାରେଡ଼ିକି ବିଶ୍ୱାସ କରିକି ଯିଏ ବଞ୍ଚିଲା ବଞ୍ଚିଲା, ଯିଏ ମଲା ମଲା। ଆଉ ଯଦି ସାର୍ ଆପଣ କହିବେ ଶୁଣ, କାଲି ଗାଁ ଗାଁ ବୁଲି ମ୍ୟାଲେରିଆ ଟେଷ୍ଟ କରିବା ପାଇଁ ପଡ଼ିବ। ଆମେ ଏ ପାଗଳଟା କିଏ କିରେ? ହେ ଡାକ୍ତର, କାଲି ଏ ଗାଁରେ ରକ୍ତ ପରୀକ୍ଷା ହବ ନାଇଁ। ଭଗବାନଙ୍କୁ ଡର ରେ, ଭଗବାନଙ୍କୁ ଡର, ଆଜିକା ଜୀବନ କାଲିକି ନାହିଁ, ଭରସା ପାଉନି। 19 ବି ସେଇଥିଲେ ପପୁଟାକୁ ସଫା କରିଦେଇଥାନ୍ତେ। ଆଙ୍ଗୁଠି ଗୁଡ଼ା କେତେ ପହଞ୍ଚୁ ପାଗଳ, ରହୁଛୁ ନଙ୍ଗଳା, ବଞ୍ଚି ପାରିବେନି କେହି। ତୋ ଘର ଆଗରେ ମୁଁ ଧୋତି ଖୋଲିଦେବି, ଖିଆ ଖିଆ ଦେବି। ଆରେ ଗାଁକୁ ଆଜି କଣ ଡକ୍ଟର ବାବୁ ଆସୁଛନ୍ତି ଆମ ଗାଁକୁ? ହଁ, କଣ କହୁଛନ୍ତି? କଣ ରକ୍ତ ପରୀକ୍ଷା ହବ ବୋଲି? କି କାହାର କଣ ହେଇଯିବି? କାହାର ରକ୍ତ ପରୀକ୍ଷା କରିବେ ଡକ୍ଟର ବାବୁ? ଇଏ କିଏ ଆଉ ଟେନ୍ ଦେଖିଲା, ଇଏ ଡକ୍ଟର ବାବୁ ନା କିଏ? ହଁ ତ ହେଇଯିବ, ଆମ ଡକ୍ଟର ବାବୁ ଆସୁଛନ୍ତି ଆଉ। ଆଜ୍ଞା, ରକ୍ତ ପରୀକ୍ଷା ହବ କି କମ୍ପାଉଣ୍ଡର ବାବୁ? ରକ୍ତ ନିଅ, ତାର ଫୁଟେଇ ଚାଲିବେ ତ। ଡକ୍ଟର ବାବୁ, ଡକ୍ଟର ବାବୁ, ରକ୍ତଟା କୋଉଠୁ ନେବେ? ଗୋଡ ଠକି ଦେ, ଅଣ୍ଡା ଯାଇଯିବି। ଡାକ୍ତର ବାବୁ, ମୋ ପିଲାର କିସ ହେଇଯାଏ ଯେ ମୁଁ ଜାଣିପାରେ ନ। କଣ ହେଇଛି ଆର କହିଲା? କଣ ଢୁମା ହେଇଛି? ଗୁଣିଆ କହିଲା ଖରାରେ ଶୋଇଦେବୁ, ଖରାରେ ଶୋଇଦେବୁ। ତାକୁ ହିଟର ଉପରୁ ନେଇ ଯାଇଥାନ୍ତୁ, ପିଆଁଟା ଖୋଲେଇ ଦେଇଥାନ୍ତୁ, ହିଟରରେ ବସେଇ ଦେଇଥାନ୍ତୁ, ସେ ପୁରା ସିଝି ଯାଇଥିଲେ ଡୁମାଟା ଭଲ ହେଇଯାଇଥାନ୍ତେ। ଆଉ କଣ, ମୂର୍ଖ ଲୋକ, ଢୁମା ହେଇଛି, ମୁଁ ଇଞ୍ଜେକ୍ସନ ଦଉଛି, ଭଲ ହେଇଯିବ। ଓହୋ, ତାକୁ ଆଉ ଦେଖ, ତା ଦେହରେ ହାତ ମାର ଜ୍ୱର ଅଛି ନା ନାହିଁ? ହଁ ସାର୍, ତାକୁ ଖୋଇ ଫୁଟୁଛି ସାର୍, ନିଶ୍ଚିନ୍ତ ମ୍ୟାଲେରିଆ ହେଇଥିବ। ତାକୁ ଇଞ୍ଜେକ୍ସନ ଦିଅ, ତା ବ୍ଲଡ୍ ଆଣିବ, ଟେଷ୍ଟ ହବ। ହଁ ସାର୍। ଆରେ ଲୋକ, ତାକୁ ଟିକେ ଆଣ୍ଠେଇ ପକାଏ, ଆଣ୍ଠେଇ ପକାଏ, ଆଣ୍ଠେଇ ପକାଏ, ଆଣ୍ଠେଇ ଦିଅ, ଆଣ୍ଠେଇ ଦିଅ, ଆଣ୍ଠେଇ ଦିଅ, ଆଣ୍ଠେଇ ଦିଅ, ଆଣ୍ଠେଇ ଦିଅ, ହାଲକେଇକି ଥାଉ, ହାଲକେଇକି ସେତିକି ଥାଉ, ସେତିକି ଥାଉ। ସେଇ ଗୁଣିଆ ନା ଯିଏ ମ୍ୟାଲେରିଆ ଜ୍ୱରକୁ ତୁମା ରୋଗରେ ପରିଣତ କରିଛି? ଭଦ୍ର ଲୋକ ପୁରା ହେଇଯାଇଛୁ ଚାମୁଣ୍ଡା। ହେ ରକ୍ତ ଚାମୁଣ୍ଡା, ଚାମୁଣ୍ଡା ଗୋଟାଏ ଫୁଟେଇ ଦେବି, ଭଲ ହେଇଯିବ। ତ ରଙ୍ଗେଇ ନୁ ନା ବର ମୁଣ୍ଡା ଚାମୁଣ୍ଡା। ଦେଖ କୁମାର, ଏଇ
ଏତେ ଦିନ ପରେ ଏ ଡକ୍ଟର ରକଡରେ ଧରା ପଡିଛନ୍ତି ଏ ଚାଲିଲା ତୁ ନେଇ ଯାଉ ଜୟପୁ ଚର୍ଚ୍ଚା କରି ନୋ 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 ନୋ